Keluar shop motor dodol. Dodol juga sih. Kamu aja deletai bimuda muka Raja Boro Manes Oile Sonde ସମସ୍ତ ବାନର ଏବଂ ରାକ୍ଷସ ପ୍ରଭୁଙ୍କର ଆଦେଶ ହୋଇଛି ପ୍ରଭୁଙ୍କର ଆଦେଶ କାହାରି ହୋଇଛି ମଧ୍ୟରେ ଭେଦଭାବ ନ ରଖି କାହାରି ମଧ୍ୟରେ ଭେଦଭାବ ନ ରଖି ସମସ୍ତେ ସମସ୍ତେ ସମ୍ମିଳିତ ଭାବେ ଆସ ସମ୍ମିଳିତ ଭାବେ ଆସ। ମା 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 ପ୍ରଭୁଙ୍କର ଆଦେଶ ହୋଇଛି ପ୍ରଭୁଙ୍କର ଆଦେଶ ହୋଇଛି ଆନ୍ଦୋଳନରୁ ଓହ୍ଲାଇ ଖଣ୍ଡରୁ ଓହ୍ଲାଇ ପାଦଗାମୀ ହୋଇ ଆସନ୍ତୁ। খন্ডে দূর করাদরি হইলে কবুভা দেব ঠাকুর আজ্ঞা আন্দোলনু হলাই না বিধার মিশিনা বিরাগী মুখারে প্রভু বলে সোনে বন্ধ করে রবাসি হাসি
ଦେବତା ମାନେ ଅମୃତ କରନ୍ତି ଭକ୍ଷଣ ଶାନ୍ତ କେବେ ହେବେ ନାହିଁ ଅକ୍ଷରସ ଥାଇ ସୁବର୍ଣ୍ଣରେ ଗଢ଼ ଶରୀର କାହିଁ ଭ୍ରମର କରିପାରେ ଭୋଗ ଶୁଣି ରାମ ସୀତା ବାଣୀ ତେବେ ତୁମକୁ ଅଗ୍ନି ମଧ୍ୟରେ ପରୀକ୍ଷା ଦେବାକୁ ପଡ଼ିବ ହେଲା ପ୍ରଭୁ ଦେବୀ ମୁଁ ପରୀକ୍ଷା ଲକ୍ଷ୍ମଣକୁ ଚାହିଁ ଆଜ୍ଞା ଦେଲେ ରଘୁନାଥ ଶୁଖିଲା କାଠରେ ଶୁଖିଲା କାଠ ଆଣି ଲଗାଅ ଅଗ୍ନି ମଧ୍ୟରେ ବହି ଦେଇ ଦେବେ ପରୀକ୍ଷା ଚଲ